ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନଙ୍କର ବହୁତ ସାରା ଭଲପାଇବା ଓ ଆଶୀର୍ବାଦ ଦିଅନ୍ତୁ, ଏହି ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ଆଉ ଲେଟ୍ ନ କରି ଚାଲନ୍ତୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଅତୀତକୁ ମନେ ପକାଇ ପକାଇ ବର୍ତ୍ତମାନ ନଷ୍ଟ କରିଦିଅନ୍ତୁ ନାହିଁ, ପୁଣି ଆଗକୁ ଭବିଷ୍ୟତ ଅଛି। 2, କାହାକୁ ମିଛ କହି ତାର ଅତି ଆପଣାର ହେବା ଅପେକ୍ଷା ତାକୁ ସତ କହି ତାର ଶତ୍ରୁ ହୋଇଯିବା ଭଲ, କାରଣ ଆପଣଙ୍କ ସହିତ କେବେ ହେଲେ କେହି ବିଶ୍ୱାସଘାତ କରିବେନି। 4, ଏ ଶରୀର ନା ତୁମର ନା ତୁମେ ଶରୀରର, ଏହା ଅଗ୍ନି ବାୟୁ ଜଳ ଆକାଶରେ ତିଆରି ଓ ସେଥିରେ ଦିନ ମିଶିଯିବ। 5, ସାହାଯ୍ୟ ସେହି କରିଥାନ୍ତି ଯାହାର ପ୍ରକୃତ ହୃଦୟ ଅଛି। ଆଜିର ଲୁଭି ମଣିଷ ତ ନିଜ ମା ବାପକୁ ମଧ୍ୟ ଭୁଲି ଯାଉଛନ୍ତି। 6, ଅଯୋଗ୍ୟକୁ ଯୋଗ୍ୟ ବନେଇବା ସହଜ, କିନ୍ତୁ ବିଶ୍ୱାସଘାତୀକୁ ପୁଣି ଥରେ ବିଶ୍ୱସ୍ତ ବନେଇବା ବହୁତ କଷ୍ଟ। 7, ତି କେବେ ବି ନିଜ କୋଳକୁ ଆସେନି, ମୋତିକୁ ପାଇବା ପାଇଁ ହେଲେ ସମୁଦ୍ର ଭିତରକୁ ଯିବାକୁ ପଡ଼ିଥାଏ। 8, ତ୍ୟାଗ ବିନା କିଛି ପାଇବା ସମ୍ଭବ ନୁହେଁ, କାରଣ ନିଶ୍ୱାସ ନେବାକୁ ହେଲେ ପ୍ରଥମେ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। 9, କର୍ମର କୌଣସି ମେନୁ ନାହିଁ, ଯାହା ତୁମେ ସର୍ଭ କରିବ ତାହା ହିଁ ଡିଜର୍ଭ କରିବ। 10, ସଂଗ୍ରାମ ବିହୀନ ମନୁଷ୍ୟ ସମାଜ କାପୁରୁଷ ପର୍ଯ୍ୟଗଣା, ହେ ସୁଧି ସମାଜ ଏକଥାକୁ ହେଜ ନ ହୁଅରେ ଆନ ମନା। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ ଆଜି ଏଇଠି ରଖିବା। ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଶେଷରେ ଗୋଟିଏ ମୋର ଛୋଟ ଅନୁରୋଧ, ଏଇ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ, ବହୁତ ସାରା ଭଲ ପାଇ ଦିଅନ୍ତୁ, ଆଗକୁ ଯେମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବି। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।